हेलो एवरीवन, आई एम दमयंती। वेलकम टू माय यूट्यूब चैनल। ऑलरेडी मु प्लस थ्री फर्स्ट सेमिस्टर ठार् सिक्स सेमिस्टर पर्यंत समस्त ओडिया ऑनर्स हिस्ट्री ऑनर्स एवं एजुकेशन ऑनर्स समस्त वीडियो अपलोड कर सारी शॉर्ट क्वेश्चन एवं लॉन्ग क्वेश्चन ता सहित मु कंपलसरी एवं इलेक्टिव पेपर मध्य फर्स्ट सेमिस्टर ठार् फोर्थ सेमिस्टर पर्यंत आलोचना कर सारी एवं 100 मार्क जो आम प्रोजेक्ट पेपर अच्छे सब ऑनर्स ता आलोचना कर सारी ता प्लेलिस्ट मुझे सेपरेट सेपरेट भाग कर आपण मैंने जाकि देखिपारे तो चलतु आलोचना करवा आज विषय वस्तु हिस्ट्री प्लस टू सेकेंड इयर हिस्ट्री अलरेडी मुझे एमआईएल समस्त क्वेश्चन आंसर आलोचना कर सारी शॉर्ट क्वेश्चन एवं लॉन्ग क्वेश्चन कलिंग युद्धर कारण और फलाफल मौर्य शासन प्रणाली निम्नलिखित प्रश्न गुड़िकर उत्तर दुईटी बा तीनोटी वाक्य रे। क्वेश्चन नंबर वन, कलिंग युद्धर राजनैतिक कारण संपर्क लेख। अशोकों विराट मगध साम्राज्य कलिंग को उत्तर पश्चिम एवं दक्षिण रे घेरी रही। अशोकों आशंका थिला जे कलिंग दक्षिण रे चोल चेर केरली पुत्र आदि राज्य सह संपर्क स्थापन करी मगध पाई विपद सृष्टि करी पारे तेणु अशोक आक्रमण करी थिले। क्वेश्चन नंबर टू, कारुबकी किंवदंती किपरी अशोक को कलिंग आक्रमण लागि प्रोत्साहित करिथिला। ओडिशार उपकूलवर्ती अंचल रे धीवर मानंक मध्यरे कारुबकी किंवदंती प्रचलित। एही किंवदंती अनुसारे कलिंग राजा राजकुमारंक बागदत्ता थिले धीवर कन्या कारुबकी। तांको रूप लावण्य रे मुग्ध होई तांको लाभ करिबा आशारे अशोक कलिंग आक्रमण करिथिले। नेक्स्ट, कलिंग युद्धर फलाफल संक्षेपरे लेख। कलिंग युद्धर भयावहता अशोकों हृदय को आंदोलित करिथिला। तांको चंडाशोकरु धर्माशोकरे परिणत करा जाइथिला। एही युद्ध परे अशोक बौद्ध धर्म ग्रहण करिथिले। एहार प्रचार और प्रसार पई आत्मनियोग करी थिले। नेक्स्ट, सप्तांग तत्व संपर्क लेख। कोटिलंक प्रणीत अर्थशास्त्र नीति अनुसार चंद्रगुप्त मौर्य राज्य शासन करिथिले। एही तत्व को सप्तांग तत्व कहा जाउथिला। सातगोटी अंग को नहीं शासन व्यवस्था गठित होइथिला जथा राजा अमात्य राज्य दुर्ग कोष सैन्य बाहिनी एवं मित्र राष्ट्र। नेक्स्ट, मौर्य शासन संपर्क क्यों तथ्यावली आम जानवाक पाऊ। कौटुल्य अर्थशास्त्र मेघास्थेनिस इंडिका विशाखा दत्त मुद्रा राक्षस वायुपुराण विष्णुपुराण जैन ग्रंथ महावंश कनिष्ठ आर्यन ओ डायोडोरस को लेखारु चंद्रगुप्त तथा मौर्य शासन संबंधरे धारावाहिक विवरणी जानिबा को मिलिथाए। सेहिपरि दीपवंश महावंश अशोक अशोकावदान अर्थशास्त्र अशोकंक शिलानुशासन कलिंग युद्धानुशासन स्तंभानुशासन मौर्यंक शासन घटनावलीर विवरणी मिलिथाए। नेक्स्ट, धर्म महा मात्र मानंकर प्रधान कर्तव्य कौन थिला। अशोक धर्म महामात्र नामक एक नूतन कर्मचारी गोष्ठी निजुक्त करिथिले। जनसाधारण को धर्म शिक्षा दे सेमानंक मध्यरे धर्म भाव जाग्रत करिबा एमानंकर प्रधान दायित्व थिला। प्रजामानंक नैतिक और आध्यात्मिक उन्नति प्रति सेमाने दृष्टि देवा संगे संगे अन्याय और अत्याचारर सेमानंकु रक्षा करिथिले। नेक्स्ट, प्रजामानंकर कल्याण साधन पई अशोक तांक कलिंग अनुशासन रे कौन घोषणा करिथिले।
ପ୍ରଜାମାନଙ୍କର କଲ୍ୟାଣ ସାଧନ ପାଇଁ ଅଶୋକ ତାଙ୍କ କଳିଙ୍ଗ ଅନୁଶାସନରେ ନିମ୍ନୋକ୍ତ ଘୋଷଣାମାନ କରିଥିଲେ। ସମସ୍ତ ମନୁଷ୍ୟ ମୋର ସନ୍ତାନ ଏବଂ ମୁଁ ଯେପରି ମୋର ନିଜର ସନ୍ତାନମାନଙ୍କର ଇହ ଜଗତ ଓ ପର ଜଗତରେ ସୁଖ କାମନା କରେ, ସେହିପରି ସମସ୍ତ ମନୁଷ୍ୟଙ୍କ ପାଇଁ ମଧ୍ୟ ମୁଁ ସେହି କାମନା କରେ। ନେକ୍ସଟ, ରାଜକର୍ମଚାରୀମାନଙ୍କୁ ନିଯୁକ୍ତି ଦେବାବେଳେ ସେମାନଙ୍କର କେଉଁ ଚାରିଗୁଣ ଉପରେ କୌଟିଲ୍ୟ ପ୍ରାଧାନ୍ୟ ଦେଇଥିଲେ? ରାଜକର୍ମଚାରୀଙ୍କୁ ନିଯୁକ୍ତି ଦେବାବେଳେ କୌଟିଲ୍ୟ ଚାରିଗୋଟି ଗୁଣ ବିଚାରକୁ ନେବା ପାଇଁ ଉପଦେଶ ଦେଇଥିଲେ, ଯଥା ରାଜାଙ୍କ ପ୍ରତି ଭୟ, ସାଧୁତା, ବିଭବ ଓ ଆଇନ ଉପରେ ଧାରଣା। ଅଶୋକ ତାଙ୍କର ରାଜତ୍ୱ ସମୟରେ କେତେ ଶ୍ରେଣୀର କେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ? ଶିଳାଲିପିରୁ ଜଣାଯାଏ ଯେ ଅଶୋକ ତାଙ୍କ ରାଜତ୍ୱ କାଳରେ ପ୍ରାଦେଶିକମାନଙ୍କ ପରେ ରାଜୁକ ମୁକ୍ତି ଓ ମହାମାତ୍ର ନାମକ ତିନି ଶ୍ରେଣୀରେ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଥିଲେ। ଶାସନଗତ ସୁବିଧା ନିମନ୍ତେ ମୌର୍ଯ୍ୟ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ? ଶାସନଗତ ସୁବିଧା ପାଇଁ ମୌର୍ଯ୍ୟ ସାମ୍ରାଜ୍ୟକୁ ପାଞ୍ଚଗୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା, ସେଗୁଡ଼ିକ ହେଲା ମଗଧ, ତକ୍ଷଶିଳା, ତସାଳୀ, ସ୍ୱର୍ଣ୍ଣଗିରି ଓ ଉଜ୍ଜୟିନୀ। ପାଞ୍ଚଟି ବା ଛଅଟି ବାକ୍ୟରେ ଲେଖ, ସମ୍ରାଟ ଅଶୋକଙ୍କ କଳିଙ୍ଗ ଆକ୍ରମଣର କାରଣ କ'ଣ? ଅନେକ କାରଣ ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ପ୍ରଥମତଃ ରାଜନୈତିକ ଦୃଷ୍ଟିକୋଣରୁ ମୌର୍ଯ୍ୟ ସୀମାନ୍ତରେ କଳିଙ୍ଗ ପରି ଶକ୍ତିଶାଳୀ ସ୍ୱାଧୀନ ରାଜ୍ୟ ଅବସ୍ଥିତ ଅଶୋକ ସହ୍ୟ କରିପାରୁନଥିଲେ, ଯେହେତୁ କଳିଙ୍ଗରେ ବହୁ ଧନରତ୍ନ ପୂରିକି ଥିଲା ଏବଂ ଶକ୍ତିଶାଳୀ ମଧ୍ୟ ଥିଲା। କଳିଙ୍ଗର ସମସ୍ତ ବନ୍ଦର ଓ ବାଣିଜ୍ୟ ପଥକୁ ନିଜର ନିୟନ୍ତ୍ରଣାଧୀନ କରିବା ପାଇଁ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ, ଇଣ୍ଡିକା ସମ୍ପର୍କରେ ଲେଖ, ମୌର୍ଯ୍ୟ ବଂଶର ଇତିହାସ ଜାଣିବା ପାଇଁ ଇଣ୍ଡିକା ଏକ ପ୍ରଧାନ ଉପାଦାନ ଅଟେ। ଏହି ଗ୍ରନ୍ଥର ରଚୟିତା ହେଉଛନ୍ତି ଗ୍ରୀକ୍ ରାଷ୍ଟ୍ରଦୂତ ମେଗାସ୍ତିନିସ୍। ମେଗାସ୍ତିନିସ୍ ଗ୍ରୀସ୍ ସେନାଧ୍ୟକ୍ଷ ସେଲ୍ୟୁକାସଙ୍କ ଦ୍ୱାରା ପ୍ରେରିତ ହୋଇ ପାଞ୍ଚ ବର୍ଷ କାଳ ମୌର୍ଯ୍ୟ ଦରବାରରେ ଅବସ୍ଥାନ କରିଥିଲେ। ସେ ତତ୍କାଳୀନ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥାକୁ ଉପଲବ୍ଧି କରି ଇଣ୍ଡିକା ନାମକ ଗ୍ରନ୍ଥ ରଚନା କରିଥିଲେ। ଏହି ପୁସ୍ତକରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କୃତିତ୍ୱ ସମ୍ବନ୍ଧରେ ବିଶେଷ ବିବରଣୀ ଦିଆଯାଇଥିଲା। ଏହି ପୁସ୍ତକ ନଷ୍ଟ ହୋଇଯାଇଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଗ୍ରୀକ୍ ଲେଖକମାନଙ୍କର ପୁସ୍ତକଗୁଡ଼ିକରୁ ଇଣ୍ଡିକାର ଉଦ୍ରାଂଶ ମିଳିଥାଏ। ନେକ୍ସଟ, ମୌର୍ଯ୍ୟ ରାଜତ୍ୱ ସମୟରେ କେନ୍ଦ୍ର ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର। ଚନ୍ଦ୍ରଗୁପ୍ତ ମୁଖ୍ୟତଃ ଚାଣକ୍ୟଙ୍କର ରାଜ୍ୟ ଶାସନ ନୀତି ଅନୁକରଣ କରିବା ଜଣାଯାଏ। ମୌର୍ଯ୍ୟ ଶାସନ ବ୍ୟବସ୍ଥାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ ଓ ସ୍ୱାୟତ୍ତ ଶାସନ। ରାଜା, ମନ୍ତ୍ରୀ ପରିଷଦ, ଉପଦେଷ୍ଟା ଓ ଅନ୍ୟ କେତେଜଣ ପଦସ୍ଥ କର୍ମଚାରୀମାନଙ୍କୁ ନେଇ କେନ୍ଦ୍ର ଶାସନ ପରିଚାଳିତ ହେଉଥିଲା। ନେକ୍ସଟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଲୋକହିତକର କାର୍ଯ୍ୟ ବାବଦରେ ଲେଖ। ଜଣେ ପ୍ରଜାବତ୍ସଳ, ଦୟାଳୁ ସ୍ୱଭାବ ବ୍ୟକ୍ତି ହୋଇଥିବାରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଜାମାନଙ୍କର ଉନ୍ନତି ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଥିଲେ। ସେ ସମୟରେ ଜଳସେଚନ ବ୍ୟବସ୍ଥା ଥିଲା ସର୍ବୋପରି ଉଲ୍ଲେଖଯୋଗ୍ୟ। ସେ ଏକ ସ୍ୱତନ୍ତ୍ର ଜଳସେଚନ ବିଭାଗ ପ୍ରତିଷ୍ଠା କରି ତାହାରି ଦ୍ୱାରା ପୁଷ୍କରଣୀ, କୂପ ଓ କେନାଲଗୁଡ଼ିକ ଖନନ କରାଇ ଚାଷଜମିକୁ ନିୟନ୍ତ୍ରିତ ଭାବେ ଜଳସେଚନ କରାଇଥିଲେ। ସାମ୍ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଓ ସହରଗୁଡ଼ିକ ସଂଯୋଗ କରିବା ପାଇଁ ବହୁ ରାସ୍ତା ନିର୍ମାଣ କରାଯାଇଥିଲା। ପଥିକମାନଙ୍କର କ୍ଳାନ୍ତି ମେଣ୍ଟାଇବା ପାଇଁ ରାସ୍ତା ପାର୍ଶ୍ୱରେ ଛାୟା ପ୍ରଦାନକାରୀ ବୃକ୍ଷ ରୋପଣ କରାଯାଇଥିଲେ ଏବଂ ପାନ୍ଥ ନିବାସ ନିର୍ମାଣ କରାଯାଇଥିଲେ। ସେ ପ୍ରଜାମାନଙ୍କର ଚିକିତ୍ସା ପାଇଁ, ସୁବିଧା ପାଇଁ ଯତ୍ନବାନ ଥିଲେ।
ପରିବେଶର ପରିଷ୍କାର ଓ ପରିଚ୍ଛନ୍ନତା ତନଖିବା ପାଇଁ ବହୁ ଉଚ୍ଚ ପଦସ୍ଥ କର୍ମଚାରୀ ନିଯୁକ୍ତି ହୋଇଥିଲେ। ନେକ୍ସଟ, ମୌର୍ଯ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ରାଜାଙ୍କର ସ୍ଥାନ କିପରି ଥିଲା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଶାସନର ସର୍ବୋଚ୍ଚ ସ୍ତରରେ ଥିଲେ ରାଜା, ସେ ହିଁ ଥିଲେ ଶାସନର ସମସ୍ତ ଶକ୍ତି ଓ ସମ୍ମାନର କେନ୍ଦ୍ରବିନ୍ଦୁ। ଏକାଧାରରେ ସେ ଥିଲେ ଶାସନର ମୁଖ୍ୟ, ପ୍ରଧାନ ଆଇନ ପ୍ରଣେତା, ସର୍ବୋଚ୍ଚ ନ୍ୟାୟାଧୀଶ ଓ ସୈନ୍ୟ ବାହିନୀର ମୁଖ୍ୟ ସମନ୍ୱୟକାରୀ। ଏ ସମସ୍ତ ଅପରିମିତ କ୍ଷମତା ସତ୍ତ୍ୱେ ପ୍ରଜାମାନଙ୍କର ଉନ୍ନତ କଳ୍ପେ ସେ ନିଜକୁ ନିୟୋଜିତ କରୁଥିଲେ। ତେଣୁ ତାଙ୍କର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟରେ ସମାପ୍ତ, ସମସ୍ତଙ୍କ ଅବଗତି ପାଇଁ ଲିପିବଦ୍ଧ ହୋଇଥିଲା। ତେଣୁ ମୌର୍ଯ୍ୟ ଶାସନର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ପ୍ରକୃତ ପକ୍ଷେ ରାଜା ଥିଲେ ପ୍ରଜା ହିତେଶୀ ଶାସନର ପ୍ରାଣକେନ୍ଦ୍ର। ନେକ୍ସଟ, ଧର୍ମ ମହାମାତ୍ରମାନେ କରୁଥିବା ତିନି ଗୋଟି କାର୍ଯ୍ୟ ବର୍ଣ୍ଣନା କର। ରାଜ୍ୟାଭିଷେକର ତେର ବର୍ଷ ପରେ ଅଶୋକ ଧର୍ମ ମହାମାତ୍ର ନାମକୁ ନିଯୁକ୍ତି ଦେଇଥିଲେ। ସେମାନଙ୍କ କାର୍ଯ୍ୟ ଥିଲା ଧର୍ମ ସଂସ୍ଥାପନ ଓ ଏହାର ବିକାଶ, ଏବଂ ଯେଉଁମାନେ ଧର୍ମ ପାଇଁ ନିଜକୁ ଉତ୍ସର୍ଗ କରୁଛନ୍ତି ସେମାନଙ୍କର ମଙ୍ଗଳ ଓ ସମୃଦ୍ଧି ସାଧନ। ଶ୍ରମିକ ନିଜସ୍ୱ ବୃଦ୍ଧମାନଙ୍କର ସୁଖ ସୁବିଧା ପାଇଁ ମଧ୍ୟ ସେମାନେ ନିର୍ଦ୍ଦିଷ୍ଟ ଧ୍ୟାନ ଦେଇଥିଲେ। ନ୍ୟାୟାଳୟ ଦେଉଥିବା ଦଣ୍ଡଗୁଡ଼ିକୁ ସେମାନେ ସମୀକ୍ଷା କରୁଥିଲେ ଏବଂ ପରିସ୍ଥିତି ଅନୁଯାୟୀ ଦଣ୍ଡ ହ୍ରାସ କରୁଥିଲେ ବା କ୍ଷମା ପ୍ରଦାନ କରୁଥିଲେ। ରାଜା ଓ କର୍ମଚାରୀଙ୍କ ଗୃହରେ ସେମାନେ ନୈତିକତା ଓ ଦାନଶୀଳତାର ବିକାଶ ଘଟାଇଥିଲେ। ନେକ୍ସଟ, ଅଶୋକଙ୍କ କଳିଙ୍ଗ ଯୁଦ୍ଧର ଫଳାଫଳ ଲେଖ। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଐତିହାସିକ କଳିଙ୍ଗ ଆକ୍ରମଣର ଫଳାଫଳ ପ୍ରାଚୀନ ଭାରତ ତଥା ପୃଥିବୀ ଇତିହାସରେ ସୁଦୂର ପ୍ରସାରୀ ଭୂମିକା ଗ୍ରହଣ କରେ। ଏହା ଥିଲା ଅଶୋକଙ୍କ ଜୀବନର ପ୍ରଥମ ତଥା ଶେଷ ଯୁଦ୍ଧ। ଏହି ଯୁଦ୍ଧର ବିଭୀଷିକାମୟ ଦୃଶ୍ୟ ଅଶୋକଙ୍କ କଠୋର ହୃଦୟକୁ ଗଭୀର ଭାବରେ ବ୍ୟଥିତ କରିଥିଲା। ସେ ଅନୁଭବ କରିଥିଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ପ୍ରକୃତ ଜୟ। ଶେଷରେ ସେ ଯୁଦ୍ଧ ଓ ରାଜ୍ୟଜୟ ନୀତି ଚିରଦିନ ପାଇଁ ପରିତ୍ୟାଗ କରିଥିଲେ। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଏହି ଧର୍ମର ନୀତି ଚିରଦିନ ପାଇଁ ପରିତ୍ୟାଗ କରିଥିଲେ। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଏହି ଧର୍ମର ପୃଷ୍ଠପୋଷକତା କରିଥିଲେ। ବିହାର ଯାତ୍ରା ନିଷେଧ କରି ଧର୍ମଯାତ୍ରା ପ୍ରବର୍ତ୍ତନ କରିଥିଲେ। ନିଜକୁ ଦେବାନ ପ୍ରିୟ ପ୍ରିୟଦର୍ଶୀ ସମ୍ରାଟ ନାମରେ ପରିଚିତ କରିଥିଲେ। ସାମ୍ରାଜ୍ୟ ଜୟ କରିବା ପାଇଁ ଭେରିଗୋଷ ନୀତିକୁ ପରିହାର କରି ଧର୍ମଗୋଷ ନୀତି ପ୍ରବର୍ତ୍ତନ କରିଥିଲେ। ବୌଦ୍ଧ ଧର୍ମର ପ୍ରସାର ପାଇଁ ସେ ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ସିଂହଳ ଦ୍ୱୀପକୁ ପଠାଇ ଦେଇଥିଲେ। ଶୋଣ ଓ ଉତ୍ତରଣଙ୍କୁ ବ୍ରହ୍ମଦେଶ ପଠାଇ ଦେଇଥିଲେ। ଏତତ୍ ବ୍ୟତୀତ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର ପାଇଁ ସେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣକୁ ଶାନ୍ତି ଦୂତମାନେ ପ୍ରେରଣ କଲେ। ମୋଟାମୋଟି କଳିଙ୍ଗ ଯୁଦ୍ଧ ସମ୍ରାଟ ଅଶୋକଙ୍କୁ ମହାନୁଭବ ସମ୍ରାଟ ରୂପେ ପ୍ରତିପାଦିତ କରିବାରେ ଏକ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଥିଲା। ନେକ୍ସଟ, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ସମ୍ବନ୍ଧରେ ଆଲୋଚନା କର। ଏକ ଐତିହାସିକ ବ୍ୟକ୍ତିତ୍ୱ ହିସାବରେ ଦେବାନ ପ୍ରିୟ ପ୍ରିୟଦର୍ଶୀ ରାଜା ଅଶୋକ କେବଳ ଭାରତ ଇତିହାସରେ ନୁହେଁ, ପୃଥିବୀ ଇତିହାସରେ ମଧ୍ୟ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରତିଷ୍ଠିତ ମଗଧ ସାମ୍ରାଜ୍ୟର ଗୌରବର ରବି ଅଶୋକଙ୍କ ସମୟରେ ସମ୍ମାନର ଶୀର୍ଷ ଦେଶରେ ଉପନୀତ ହୋଇଥିଲା। କଳିଙ୍ଗ ଯୁଦ୍ଧ ଥିଲା ପ୍ରାଚୀନ ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣା। ମଗଧର ଚିରଶତ୍ରୁ କଳିଙ୍ଗକୁ ପଦାନତ କରିବା ପାଇଁ ଅଶୋକ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ଯୁଦ୍ଧ ଥିଲା ତାଙ୍କ ଜୀବନର ପ୍ରଥମ ଓ ଶେଷ ଯୁଦ୍ଧ। ଏହି ଯୁଦ୍ଧର ଲମହର୍ଷଣକାରୀ ବିବରଣୀ ଶାହାବାଜ ଗୋଡ଼ିରୁ ପ୍ରାପ୍ତ ତ୍ରୟୋଦଶ ଶିଳାଲେଖରୁ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ପରପୃଷ୍ଠାସ୍ଥ କାରଣମାନ ଏହି ଯୁଦ୍ଧ ପାଇଁ ମୁଖ୍ୟ ଦାୟୀ ଥିଲା। ନେକ୍ସଟ୍, ରାଜନୈତିକ କାରଣ। ଅଶୋକଙ୍କ ସମୟରେ ମଗଧ ସାମ୍ରାଜ୍ୟ କଳିଙ୍ଗକୁ ଉତ୍ତରର ପଶ୍ଚିମ ଏବଂ ଦକ୍ଷିଣରେ ଘେରି ରହିଥିଲା। ମଗଧର ସୀମାରେ କଳିଙ୍ଗ ଭଳି ଏକ ସ୍ୱାଧୀନ ରାଜ୍ୟ ମଗଧ ପାଇଁ ଏକ ବିପଦ ରୂପେ ପରିଗଣିତ ହୋଇଥିଲା। ମଗଧ ଶକ୍ତିଶାଳୀ ଥିଲେ ମଧ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଠାରୁ ବିନ୍ଦୁସାରଙ୍କ ପର୍ଯ୍ୟନ୍ତ କୌଣସି ରାଜା କଳିଙ୍ଗ ଆକ୍ରମଣ କରିପାରିନଥିଲେ। ନେକ୍ସଟ୍, ଅର୍ଥନୈତିକ କାରଣ। କଳିଙ୍ଗ ରାଜ୍ୟ ମଗଧ ଠାରୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଉନ୍ନତ ଥିଲା। ସୁଦୂର ବାଲି, ଜାଭା, ମାଳୟ ଇତ୍ୟାଦି ଦ୍ୱୀପଗୁଡ଼ିକ ସହ ନୌବାଣିଜ୍ୟ କରି କଳିଙ୍ଗ ସମୃଦ୍ଧ ଥିଲା। ଅପରପକ୍ଷରେ ମଗଧ ଏହିସବୁ ସୁବିଧାରୁ ବଞ୍ଚିତ ଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ଜଣାଯାଏ ଯେ କଳିଙ୍ଗ ତୁଳନାରେ ମଗଧର ନୌସେନା ଦୁର୍ବଳ ଥିଲା। ତେଣୁ କଳିଙ୍ଗ ଆକ୍ରମଣ କରିବା ଦ୍ୱାରା ମଗଧ ଅର୍ଥନୈତିକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅଶୋକ ଅନୁଭବ କରିଥିଲେ। ନେକ୍ସଟ୍, ବାଣିଜ୍ୟଗତ କାରଣ। କଳିଙ୍ଗର ଆର୍ଥନୈତିକ ସମୃଦ୍ଧି ସହିତ ଏହାର ବାଣିଜ୍ୟିକ କାରବାର ଅଶୋକଙ୍କୁ କ୍ଷୁବ୍ଧ କରିଥିଲା। ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିବନ୍ଧକ ଥିଲା କଳିଙ୍ଗ। ଗାଙ୍ଗେୟ ଉପତ୍ୟକାରୁ ସୁଦୂର ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ସ୍ଥଳପଥର ପ୍ରମୁଖ ବାଣିଜ୍ୟ ପଥମାନ କଳିଙ୍ଗ ମଧ୍ୟ ଦେଇ ଲମ୍ବି ଯାଇଥିଲା। ମଗଧର ପ୍ରଭୃତ ସମ୍ବଳ ଥିଲେ ମଧ୍ୟ ବାଣିଜ୍ୟିକ ପଥର ସୁବିଧା ନଥିବା ହେତୁ ଏହାର ବ୍ୟବସାୟ ଯଥେଷ୍ଟ ପରିମାଣରେ ବାଧାପ୍ରାପ୍ତ ହୋଇଥିଲା। ନେକ୍ସଟ୍, ନାଗରିକମାନଙ୍କ ଦ୍ୱାରା ଅଶୋକଙ୍କ ଧନରତ୍ନ ଲୁଣ୍ଠନ। ଚିତ୍ତବତୀୟ ଲୋକଙ୍କ ଲେଖକ ଲାମା ତାରାନାଥଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ ନାଗରିକମାନେ ଅଶୋକଙ୍କ ଧନରତ୍ନ ଓ ଆଭୂଷଣମାନ ଲୁଟି ନେଉଛନ୍ତି। ନେକ୍ସଟ୍, ଧର୍ମଗତ କାରଣ। ଧର୍ମ ସମ୍ପର୍କିତ କାରଣ ଅଶୋକଙ୍କୁ କଳିଙ୍ଗ ଆକ୍ରମଣ ପାଇଁ ବାଧ୍ୟ କଲା। କଳିଙ୍ଗ ଆକ୍ରମଣ ପୂର୍ବରୁ ଅଶୋକ ବ୍ରାହ୍ମଣ୍ୟ ଧର୍ମ ଅନୁସରଣ କରୁଥିଲେ, କିନ୍ତୁ ସେତେବେଳେ କଳିଙ୍ଗରେ ବୌଦ୍ଧ ଅଥବା ଜୈନ ଧର୍ମ ରହିଥିବାରୁ ସମ୍ଭବତଃ ଅଶୋକ ଧର୍ମଯୁଦ୍ଧ କରି କଳିଙ୍ଗକୁ ନିଜ ଧର୍ମରେ ଦୀକ୍ଷିତ କରାଇବାର ଅଭିପ୍ସା ନେଇ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ୍, କାରୁବକିଙ୍କ କିମ୍ବଦନ୍ତୀ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଧୀବର ଗୋଷ୍ଠୀ ମଧ୍ୟରେ କାରୁବକୀ କିମ୍ବଦନ୍ତୀ ବହୁଳ ଭାବରେ ପ୍ରଚଳିତ ଥିଲା। କିମ୍ବଦନ୍ତୀ ଅନୁଯାୟୀ ଧୀବରର ରାଜାଙ୍କର କନ୍ୟା କାରୁବକୀଙ୍କ ସହିତ କଳିଙ୍ଗର ରାଜକୁମାରଙ୍କ ବିବାହ ସ୍ଥିର ହୋଇଥିଲା। ମାତ୍ର ଛଦ୍ମ ବେଶରେ କଳିଙ୍ଗ ଭ୍ରମଣରେ ଆସିଥିବା ଅଶୋକ କାରୁବକୀଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଥିଲେ। ତେଣୁ କାରୁବକୀଙ୍କୁ
ପାଇବାକୁ ସେ କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ସିଂହାସନ ଆହରଣ ଦ୍ୱାଦଶ ବର୍ଷ ଓ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ଖ୍ରୀଷ୍ଟପୂର୍ବ 261 ଆଧୁନିକ ଭୁବନେଶ୍ୱର ଧଉଳି ପାହାଡ଼ ନିକଟସ୍ଥ ଦୟାନଦୀ କୂଳରେ ଏହି ଯୁଦ୍ଧ ସଂଗଠିତ ହୋଇଥିଲା। ସେତେବେଳେ କଳିଙ୍ଗ ଥିଲା ଏକ ସ୍ୱାଧୀନ ରାଜ୍ୟ। ଏହି ଯୁଦ୍ଧରେ କଳିଙ୍ଗର 1,00,000 ସୈନ୍ୟ ନିହିତ ହୋଇଥିଲେ ଓ 50,000 ବନ୍ଦୀ କରାଯାଇଥିଲା ଏବଂ 250,000 ସୈନ୍ୟ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲେ। ଯୁଦ୍ଧର ଭୟାବହତା ଓ ରକ୍ତପାତ ଏପରି ଥିଲା ଯେ ଦୟା ନଦୀର ପାଣି ରକ୍ତରଞ୍ଜିତ ହୋଇଥିଲା। ଯୁଦ୍ଧର ଭୟାବହତା ଅଶୋକଙ୍କୁ ମର୍ମାହତ କରିଥିଲା ଏବଂ ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ତେଣୁ ସେ କହିଲେ, କଳିଙ୍ଗ ଯୁଦ୍ଧ ହେଉଛି ମୋ ଜୀବନର ପ୍ରଥମ ଶେଷ ଯୁଦ୍ଧ। ସେ ଅନୁଭବ କରିଥିଲେ ଯେ ତରବାରିକ ଜୟ ଜୟ ନୁହେଁ, ଧର୍ମର ଜୟ ହେଉଛି ପ୍ରକୃତ ଜୟ। ପରବର୍ତ୍ତୀ ଅବସ୍ଥାରେ ଅଶୋକ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଗଲେ। ନେକ୍ସଟ ଫଳାଫଳ। ବାସ୍ତବିକ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଇତିହାସର ଏକ ବିତର୍କିତ ଅଧ୍ୟାୟ। ଏହି ଯୁଗର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହା ଅଶୋକଙ୍କ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା। ତ୍ରୟୋଦଶ ଶିଳାଲିପି ଅନୁଯାୟୀ କଳିଙ୍ଗକୁ ଜୟ କରି ଏବଂ ସଂଗଠିତ ହୋଇଥିବା ହତ୍ୟା, ମୃତ୍ୟୁ, ଦେଶାନ୍ତର ଇତ୍ୟାଦି ଦେବାନ ପ୍ରିୟଙ୍କ ପକ୍ଷେ ଚରମ ଦୁଃଖଦାୟକ ଥିଲା। ପରେ ଉପାସକ ହିସାବରେ ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଭେରିଘୋଷ ପରିବର୍ତ୍ତେ ଧର୍ମଘୋଷ ଆରମ୍ଭ କରିଥିଲେ। ତତ୍ସହିତ ବିବାହ ଯାତ୍ରା ପରିହାର କରି ଧର୍ମଯାତ୍ରା ଆରମ୍ଭ କରିଥିଲେ। ସେ ବୁଦ୍ଧଙ୍କ ସମ୍ପୃକ୍ତ ସ୍ଥାନ ଯଥା ଲୁମ୍ବିନୀ, ସାରନାଥ ଓ କୁଶିନାରା ଇତ୍ୟାଦି ସ୍ଥାନ ପରିଭ୍ରମଣ କରିଥିଲେ। ସେ ନିଜ ମାଂସ ତଥା ଆମିଷ ଦ୍ରବ୍ୟ ବର୍ଜନ କରିବା ସହିତ ପ୍ରଜାମାନଙ୍କୁ ଅହିଂସାର ମନ୍ତ୍ର ଉପଦେଶ ଦେଉଥିଲେ। ଏହି ଆଦର୍ଶ ପବିତ୍ର ଜୀବନଯାପନ କରିବାରୁ ପ୍ରଜାମାନେ ତାଙ୍କୁ ଦେବାନ ପ୍ରିୟଦର୍ଶୀ ଅର୍ଥାତ୍ ଦେବମାନଙ୍କର ପ୍ରିୟ ବୋଲି ଅଭିହିତ କରିଥିଲେ। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ସେ ବିହିତ ପଦକ୍ଷେପ ନେଇଥିଲେ। ତାଙ୍କର ପ୍ରଚେଷ୍ଟାରେ ଭାରତ ଏବଂ ଭାରତ ବାହାରେ ବୌଦ୍ଧ ଧର୍ମ ପ୍ରସାରିତ ହୋଇଥିଲା। ଖ୍ରୀଷ୍ଟପୂର୍ବ 251 ଅଶୋକ ତୃତୀୟ ବୌଦ୍ଧ ସମ୍ମିଳନୀ ପାଟଳୀପୁତ୍ରଠାରେ ଆହୁତ କରିଥିଲେ। ମୋଗଲିପୁତ ତିସା ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ସେ ଅନେକ ଧର୍ମ ପ୍ରଚାରକ ଯଥା ମହାଦେବ, ମହୀଶୂର, ରାଜ୍ୟୁକ, ମଧ୍ୟନିକ, କାଶ୍ମୀର ଓ ଗାନ୍ଧାରକୁ ମହାଧର୍ମ ରକ୍ଷିତ, ମହାରାଷ୍ଟ୍ରକୁ ମଝିମ ହିମାଳୟ, ରାଜ୍ୟକୁ ସୋଣ ଓ ଉତ୍ତର ସୁବର୍ଣ୍ଣଭୂମି ବା ବର୍ମାକୁ ଏବଂ ମହେନ୍ଦ୍ର ଓ ସଂଘମିତ୍ରାଙ୍କୁ ସିଂହଣକୁ ପ୍ରେରଣ କରିଥିଲେ। ପ୍ରଜାମାନଙ୍କର ମଙ୍ଗଳ ନିମିତ୍ତ ରାଜା ଅଶୋକ ରାସ୍ତା ନିର୍ମାଣ, ବୃକ୍ଷରୋପଣ, ବିଳାସ ଆଦି ପ୍ରତିଷ୍ଠା କରିଥିଲେ। ସେ ସମସ୍ତ ପ୍ରଜାମାନଙ୍କୁ ନିଜର ସନ୍ତାନ ରୂପେ ଗ୍ରହଣ କରିଥିଲେ। କଳା ଓ ସ୍ଥାପତ୍ୟର ମଧ୍ୟ ଉତ୍କର୍ଷତା ବୃଦ୍ଧି ପାଇଥିଲେ। ସେ ସିରିଆର ରାଜା ଦ୍ୱିତୀୟ ଆଣ୍ଟିଓକସ୍, ମିଶୋର ଶାସକ ଦ୍ୱିତୀୟ ଟୋଲେମି, ଫିଲାଡେଫିସ୍, ମାସିଡୋନିଆର ଶାସକ ଆଣ୍ଟିଗନସ୍ ଇତ୍ୟାଦି ରାଜାମାନଙ୍କର ସହ ବନ୍ଧୁତା ସ୍ଥାପନ କରି ବିଶ୍ୱରେ ଅହଂ
ଅହଂସାର ବାଣୀ ପ୍ରତିଷ୍ଠା କରିଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।